ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ପୁଅ ସଂଗ୍ରାମ ବିଶ୍ୱାଳ। ମୁଁ ଆଜି ଯେଉଁ ଷ୍ଟୋରିଟି କରୁଛି, ଭାଇ ଭଉଣୀଙ୍କ ଉପରେ ନେଇ ଷ୍ଟୋରିଟି କରୁଛି। ଆଉ ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ମନ ଛୁଏଁ, ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଡେଫିନେଟଲି ମୋତେ ସପୋର୍ଟ କରିବେ। ସାଙ୍ଗମାନେ ଏକାଠି ହେଇ ସବୁ ବସି ଗପୁଥାନ୍ତି। ରାକ୍ଷୀ ପୂର୍ଣ୍ଣମୀର ପରଦିନ ଘଟଣା। ସୁଶୀଲ ସେପଟୁ ଚାଲି ଚାଲି ଆସି ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା। ସାଙ୍ଗମାନେ କହିଲେ, "ସୁଶୀଲ, ରାକ୍ଷୀ ପୂର୍ଣ୍ଣିମା ତ କାଲି ଗଲାଣି, ତୁ ଆଜି କ'ଣ ପାଇଁ ହାତେ ରାକ୍ଷୀ ବାନ୍ଧିଛୁ? ତୋର ତ ଭଉଣୀ ନାହିଁ। ତୁ କହୁ ଛୋଟବେଳୁ ମୋ ଭଉଣୀ ହଜିଯାଇଛି। ତୋ ହାତେ ରାକ୍ଷୀ କିଏ ବାନ୍ଧିଲା?" ସୁଶୀଲ କହିଲା, "ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ମା' ମୋତେ ସବୁବେଳେ କୁହନ୍ତି ତୋ ଭଉଣୀ ହଜିଯାଇଛି। କିନ୍ତୁ ମୋ ମନ କେବେ ବୁଝେନି। ମୋ ଭଉଣୀର ଫେରିବା ବାଟକୁ ମୁଁ ସବୁବେଳେ ଅପେକ୍ଷା କରିଥାଏ। ଆଉ ସମସ୍ତେ ଯେମିତି ତାଙ୍କ ଭାଇଙ୍କ ହାତେ ରାକ୍ଷୀ ବାନ୍ଧୁଛନ୍ତି, ମୋ ଭଉଣୀ ଆସିବ, ମୋ ହାତେ ରାକ୍ଷୀ ବାନ୍ଧିବ। କିନ୍ତୁ ମୋ ଭଉଣୀ କେବେ ଘରକୁ ଆସେନି। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। ଆମ ଘରେ ସବୁ କାମ ହେଉଥିଲା। ମୋ ବାପାଙ୍କ ଟେବୁଲ ଉପରେ ଗୋଟେ ଡାଏରୀ ପାଇଲି। ଆଉ ସେ ଡାଏରୀରେ ସବୁ ଲେଖା ହେଇଥିଲା। ସେ ଡାଏରୀ ଏହା ଲେଖା ହେଇଥିଲା, ସେଦିନ ରାକ୍ଷୀ ପୂର୍ଣ୍ଣିମା ହେଇଥାଏ। ପ୍ରଥମ ବର୍ଷ ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବ। ଆମ ଘରେ ସମସ୍ତେ ଖୁସି ଥାନ୍ତି। କିନ୍ତୁ ମୋ ମା ଦେହ ଟିକେ ଖରାପ ହେବାରୁ ମୋ ବାପା ସାଙ୍ଗେ ସାଙ୍ଗେ ମୋ ମାଆକୁ ମେଡ଼ିକାଲ ନେଇଗଲେ। ଆଉ ମୋ ଭଉଣୀ କହିଲେ, 'ତୁ ଭାଇ ହାତେ ରାକ୍ଷୀ ବାନ୍ଧିଦେବୁ, ଆମେ ଜଲ୍ଦି ପଳେଇ ଆସିବୁ, ତୁ ଭାଇ ପାଖରେ ଥିବୁ।' କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ବାପା ମା ଗଲା ପରେ ଆମ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଜୋରେ ଲାଗିଯାଇଥିଲା ଯେ ମୋ ଭଉଣୀ ଚିତ୍କାର ବାହାରକୁ ଶୁଭୁନଥିଲା। ମୋ ଭଉଣୀ ବାହାରକୁ ଆସି ଡାକିଲା ସମସ୍ତଙ୍କୁ, କିନ୍ତୁ କେହି ନଥିଲେ। ଆଉ ମୋ ଭଉଣୀ ମୋତେ ବଞ୍ଚେଇବାକୁ ଯାଇ ନିଜେ ସେ ନିଆଁକୁ ଡେଇଁ ପଡ଼ିଥିଲା। ମୁଁ ତ ବଞ୍ଚିଗଲି, କିନ୍ତୁ ମୋ ଭଉଣୀ ସମ୍ପୂର୍ଣ୍ଣ ପୋଡ଼ି ହେଇଯାଇଥିଲା। ତ ମୋ ବାପା ମା ସାଙ୍ଗେ ସାଙ୍ଗେ ଆସିଲେ, ମୋ ଭଉଣୀକି ହସ୍ପିଟାଲ ନେଇଗଲେ। କିନ୍ତୁ ମୋ ଭଉଣୀ ମୋ ବାପାଙ୍କୁ କହେ, 'ବାପା, ଆଉ ମୁଁ ଯଦି ନ ବଞ୍ଚିବି, ମୋ ଭାଇକି କେବେ ମରିବା କଥା କହିବନି। ମୋ ଭାଇ କହିବ ତୋ ଭଉଣୀ ହଜିଯାଇଛି।' ଆଉ ସେଇ ଦିନଠାରୁ ମୋ ବାପା ମା ମୋତେ ସବୁବେଳେ କୁହନ୍ତି ତୋ ଭଉଣୀ ହଜିଯାଇଛି। ଆଉ ସେ ଡାଏରୀ ଭିତରୁ ଗୋଟେ ରାକ୍ଷୀ ପାଇଲି, ଯେଉଁ ରାକ୍ଷୀଟି ମୋ ଭଉଣୀ ମୋ ହାତରେ ବାନ୍ଧିବା ପାଇଁ ପ୍ରଥମ ବର୍ଷ ଆଣିଥିଲା। ଆଉ ସେ ରାକ୍ଷୀକି ମୋ ହାତରେ ବାନ୍ଧିଲି ଆଉ ମୁଁ ଶପଥ ନେଲି, ଏଇ ରାକ୍ଷୀ ଯେ ପର୍ଯ୍ୟନ୍ତ ମୋ ହାତରେ ଥିବ, ମୋ ଭଉଣୀ ମୋ ସହିତ ଅଛି ଆଉ ମୋ ପାଖରେ ଅଛି। ଆଉ ସବୁଦିନ ହିଁ ମୋ ପାଇଁ ରାକ୍ଷୀ ପୂର୍ଣ୍ଣିମା ହେଇକି ରହିବ। ଆଉ ଗୋଟେ ଭଉଣୀର କେତେ ଭଲ ପାଇବା ଭାଇ ପ୍ରତି, ମୁଁ ଏଇ ରାକ୍ଷୀରୁ ହିଁ ଜାଣିପାରିଲି। ମୋ ଭଉଣୀ ମରିନି, ମୋ ଭଉଣୀ ବଞ୍ଚିଛି। ଆଉ ମୁଁ କେବେ ବି ଭାବିବିନି ମୋ ଭଉଣୀ ମରିଛି ବୋଲି। ମୁଁ ଏଇଆ ଭାବିବି, ମୋ ବାପା ମା ଛୋଟବେଳେ ମୋତେ ଯାହା କହୁଥିଲେ, ମୋ ଭଉଣୀ ହଜିଯାଇଛି। ଆଉ ମୋ ଭଉଣୀ ହଜିଯାଇଛି ସତ, ଆଜି ନହେଲେ ବି କାଲି ଫେରିବ। ମୁଁ ମୋ ଭଉଣୀକୁ ଅପେକ୍ଷା କରିକି ରହିବି।"